ମୋ ଗାଁ ଛୋଟବେଳେ ଯେମିତି ଥିଲା ଏବେ ବି ସେମିତି ଅଛି। ଏବେ ବି ସକାଳ ହେଲେ ନାନା ପ୍ରକାର ପକ୍ଷୀଙ୍କ ରାବ ଶୁଭୁଛି। ଏବେ ବି ଗୋଧୂଳି ସମୟରେ ମୋ ଗାଁରେ ଅମ୍ବାରଡ଼ି ଶୁଭୁଛି। ଏବେ ବି ଚାଷୀ ଭାଇ ତାର ଚାଷ କାମ ଛାଡ଼ି ନାହିଁ। ହଁ, କିଛି ବଦଳିଛି। ଆଗରୁ ବଳଦ ସାହାଯ୍ୟରେ ସେ ହଳ କାମ କରୁଥିଲା, ଏବେ ଟ୍ରାକ୍ଟର ଆସିଯାଇଛି। ଆଗରୁ ପ୍ରାକୃତିକ ସାର ବ୍ୟବହାର କରୁଥିଲା, ଆଉ ଏବେ ରାସାୟନିକ ସାର ବ୍ୟବହାର କରୁଛି। ଗୋରୁ ପଲ ଫେରିବା ସମୟରେ ଆଉ ଦାଣ୍ଡ ଧୂଳି ଉଡ଼ୁନାହିଁ। ସିମେଣ୍ଟ ଢଳାଇ ସହ ଗୋରୁମାନଙ୍କ ଟାପୁର ଶବ୍ଦ ଶୁଭୁଛି ଟପ୍ ଟପ୍। ମୋ ଗାଁରେ ଥିବା ଚାଳ ଘର ଗୁଡ଼ାକ ଏବେ ପକ୍କା ଘର ହୋଇଯାଇଛି। ମୋ ଗାଁର ପିଲାମାନେ ଆଉ ଧାନ ସିସାରେ ପେଁକାଳି କରୁନାହାନ୍ତି କି କବାଡ଼ି, ବୋହୂଚୋରି, କିଏ କିରେ ନାଲକିରେ, ଗୋବର ବାଡ଼ି, ଏହି ଖେଳ ଗୁଡ଼ା